ଜଳ ପାଇଁ ଡହଳ ବିକଳ। ନଦୀ ଚୁଆ ପାଣି ହିଁ ଏକମାତ୍ର ଭରସା। ବିଲ ଜଙ୍ଗଲ କାଦୁଅ ରାସ୍ତା ଦେଇ ପାଣି ଆଣିବାକୁ ଯିବାକୁ ପଡୁଛି କିଲୋମିଟର ଦୂର। ଗାଁ ଶେଷ ମୁଣ୍ଡରେ ବହିଯାଇଥିବା ନଦୀରୁ ପାଣି ଆଣୁଛନ୍ତି ଗ୍ରାମବାସୀ। ବାଙ୍ଗିରିପୋଷି ବ୍ଲକ ବଡ଼ଗାଁ ପଞ୍ଚାୟତର 200 ପରିବାର ଜଳ କଷ୍ଟରେ। ସେପଟେ ଗାଁରେ ଥିବା ଗୋଟିଏ ଟ୍ୟୁବୱେଲ ଅକାମୀ ଓ ଖରାଦିନେ କୂଅ ଶୁଖିଲା। ଆମର ଏଠି ବହୁତ ହଇରାଣ ପାଣିରୁ, ଏଇ ନଦୀ ପାଣି ପିଆ ହେଉଛି, ଆଉ ଟ୍ୟୁବୱେଲ ଗୋଟେ କରିଦେଇଛନ୍ତି ସେଇଠି ବି ପାଣି ବାହାରୁନି, ଆଉ ଆଣୁଛି ଏଠି ଗୋଟେ କୂଅ ଅଛି ସେଇଠିର ଖରାଦିନ ତ ପୁରା ପାଣି ଶୁଖିଯିବ, ଆଉ ଇନା ଯିବା ଆସିବାର ତ ବହୁତ ହଇରାଣ ହେଉଛି। ଆଉ ନଦୀରେ ଗୋଟେ ଆମେ ଖାଡ଼ ଇଏ ଖୋଳିଛୁ, ସେଇଠୁ ଆମେ ପାଣି ବହିକିନା ନେଉଛୁ ଆଣୁଛୁ ଘରକୁ। ଆମର ଟାଙ୍କିରେ ପାଣି ଖାଇବା ପିଇବା ହେଉନାହିଁ, ନଦୀଟା ପାଖରେ ଅଛି ସେଥିପାଇଁ ବାଲିଚୁଆ କରିକି ଆମେ ପାଣି ଆଣିକି ଖାଉଛୁ। ରାଜ୍ୟ ସରକାରଙ୍କ ବସୁଧା ଓ ଡ୍ରିମ୍ ଫ୍ରମ୍ ଟ୍ୟାପ୍ ଯୋଜନା ଦିବା ସ୍ୱପ୍ନ। ଗୋଟିଏ ଦୁଇଟି ସ୍ଥାନରେ ଯୋଜନା କରି ବାହାବା ନେଉଛନ୍ତି ସରକାର। ବାଙ୍ଗିରିପୋଷି ବ୍ଲକ ବଡ଼ଗାଁ ପଞ୍ଚାୟତର ଜଳ ସମସ୍ୟା ସବୁଠାରୁ ବଡ଼ ସମସ୍ୟା। ଏନେଇ ଗାଁ ପରିଚାଳନା କମିଟି ପକ୍ଷରୁ ଗାଁ ସରପଞ୍ଚ ବିଡିଓଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସମାଧାନ ନାହିଁ। ଆମର ଗାଁରେ ଖାଇବା ପାଣି ଅସୁବିଧା, ଖାଇବା ପାଇଁ ଗୋଟେ ମାତ୍ର କୂଅ, ସେ ଗୋଟେ ତ ହେଉନି, ଏତେ ବଡ଼ ଗାଁଟା ଯେ ଖାଳ ପାଣି ଠିଆ ହେଉଛି, ଏଇନା ବର୍ଷା କଲା ବା ସେ ଚୁଅ ବି ଆମର ବାଲି ଚୁଅ ବି ତୁପି ହେଇଗଲା, ଡୁବିଗଲା ବେଳେ ଆଉ କ'ଣ କରିବା, ସେଇଠୁ ପାଣି ଆଣୁଛି। ଆଜ୍ଞା, ପାଣିର ପ୍ରୋବ୍ଲେମ୍ ତ ବହୁତ ବହୁତ ସମସ୍ୟା ରହିଛି ପାଣି ପାଇଁ। ଖରାଦିନ ହେଲେ ମାନେ ନଦୀ ନାଳ ସବୁ ଶୁଖିଯାଏ, ଆଉ ଆମେ ଚୁଆ ପାଣିରୁ ହିଁ ସ୍ପେଶାଲି ପାଣି ବ୍ୟବହାର କରୁ, ଆଉ ନଳକୂପ ଅଛି ସେଠୁ ତ ନାଲି ପାଣି ବାହାରେ ସେଠି ମାନେ ପିଇବା ଯୋଗ୍ୟ ନୁହେଁ, ସେଥିପାଇଁ ଆମେ ବହୁତ ଅସୁବିଧା ରହିଛି ପାଣି ପାଇଁ। ସରକାରଙ୍କ ଯୋଜନା କାର୍ଯ୍ୟକାରୀ ହେବ ନା କାଗଜ କଲମରେ ସରିବ? ବାଙ୍ଗିରିପୋଷି ବ୍ଲକ ବଡ଼ଗାଁ ପଞ୍ଚାୟତର 5 ଏବଂ 10 ୱାର୍ଡରେ ସ୍ୱଚ୍ଛ ପାନୀୟ ଜଳର ସମସ୍ୟାର ସମାଧାନ କେବେ ହେବ? ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।